ଆଜିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏନେଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ ଓ 120 ଜଣ ବରିଷ୍ଠ ଅଫିସର। ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ଭିଡ଼, ହିଂସା ଓ ସମ୍ଭାବ୍ୟ ବଡ଼ ଧରଣର ଆକ୍ରମଣକୁ ମୁକାବିଲା କରିବା ପାଇଁ 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହ ଷ୍ଟ୍ରାଇକିଂ ଫୋର୍ସ QRT ଟିମ୍ ମୁତୟନ ରହିବେ। ଏହା ସହ ରୁପଟପ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣନ୍ତି ତିନି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଥାଏ। ଆସେମ୍ବ୍ଲି ପ୍ରେମିସେସ୍ ଭିତରେ ସେ ସୁରକ୍ଷା ବ୍ୟବସ୍ଥା ଓଏଲ୍ଏ ସିକ୍ୟୁରିଟି କରନ୍ତି, ସେ ବାବଦରେ ମୁଁ କିଛି କହିବି ନାହିଁ। ବାହାରେ ଦୁଇ ପ୍ରକାରର ସୁରକ୍ଷା ବ୍ୟବସ୍ଥା, ଗୋଟେ ୟୁନିଫର୍ମ ପର୍ସନେଲ୍ର ଯାହାର ଓଭରଅଲ୍ ଦାୟିତ୍ୱ ଥାଏ କମିଶନର ଅଫ୍ ପୁଲିସର, ଆଣ୍ଡ ଗୋଟେ ପ୍ଲେନ୍ କ୍ଲଥ୍ ପର୍ସନେଲ୍ର ଯାହାର ଓଭରଅଲ୍ ଦାୟିତ୍ୱ ଥାଏ ଡାଇରେକ୍ଟର ଇଣ୍ଟେଲିଜେନ୍ସର। ସେ ଦୁଇ ବ୍ୟବସ୍ଥାର ମୁଁ ଡିଟେଲ୍ ସମୀକ୍ଷା କରିଛି ଏବଂ ମୁଁ ସାଟିସ୍ଫାଏଡ଼୍ ଅଛି କି ଦୁଇ ଜଣ ଭଲ ଆଡିକ୍ୟୁଏଟ୍ ବ୍ୟବସ୍ଥା କରିଛନ୍ତି। ଟୋଟାଲ୍ ସୁରକ୍ଷା ବ୍ୟବସ୍ଥାରେ ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ଆଉ 100ରୁ ଉର୍ଦ୍ଧ୍ୱ ଅଫିସର ରହିଥାନ୍ତି। ଯେଉଁ ଡିଜି ସାହେବ କହିଲେ 3 ଲେୟାର୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆସେମ୍ବ୍ଲିରେ ହେଇଥାଏ, ଭିତର ଆସେମ୍ବ୍ଲି ଇନସାଇଡ୍ ଗେଟ୍ ଓ ବାହାର ପେରିଫେରି। ସେହି ଅନୁସାରେ ଆମେ ଆମର ଫୋର୍ସ ଡିପ୍ଲୟ କରିଛୁ। କ୍ୱିକ୍ ରିଆକ୍ସନ୍ ଟିମ୍ ଆସେମ୍ବ୍ଲି ଭିତରେ ଡିପ୍ଲୟ ରହିଛି। ଆମର ଷ୍ଟ୍ରାଇକିଂ ଫୋର୍ସ ସବୁ କଣ୍ଟ୍ରୋଲ ରୁମ୍ରେ ରହିଛି, 5ଟା କଣ୍ଟ୍ରୋଲ ରୁମ୍ ବି ହେଇଛି। ଚଳିତ ବିଧାନସଭା ଅଧିବେଶନରେ କୌଣସି ସଂଗଠନ ଓ ବ୍ୟକ୍ତିଙ୍କୁ ଧାରଣା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ପୂର୍ବରୁ ବିଧାନସଭା ଅଧିବେଶନ ଆରମ୍ଭ ବେଳେ ନ୍ୟାୟ ପାଇଁ ଆତ୍ମାହୁତି ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ଏଥିପାଇଁ ଅଧିବେଶନ ବେଳେ ସୂଚନା ଭବନଠୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ ଓ କମିଶନରେଟ୍ ପୋଲିସ ମୁଖ୍ୟାଳୟରୁ ମହାତ୍ମା ଗାନ୍ଧୀ ମାର୍ଗ ରାସ୍ତାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯାଇଛି। ଏବେକାର ଗାଇଡ୍ଲାଇନ୍ ଅନୁସାରେ କୌଣସି ପ୍ରକାର ପ୍ରଦର୍ଶନ, ପଲିଟିକାଲ, ସୋସିଆଲ, କଲଚରାଲ, ରିଲିଜିୟସ୍ ପ୍ରୋଗ୍ରାମ ଉପରେ ବାରଣ କରାଯାଇଛି କୋଭିଡ୍ ଗାଇଡ୍ଲାଇନ୍କୁ ଦୃଷ୍ଟିରେ ରଖି। ତେଣୁ କୌଣସି ପ୍ରଦର୍ଶନ ପାଇଁ ଅନୁମତି ଦିଆଯାଇ ନାହିଁ। ଯେଉଁ କୌଣସି ବ୍ୟକ୍ତି ପ୍ରଦର୍ଶନ କରିବା ପାଇଁ ଆସିବେ ତାଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋଭିଜନ ଅଛି କୋଭିଡ୍ ଗାଇଡ୍ଲାଇନ୍ର ଭାଇଲେସନ୍ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବ୍ୟତୀତ ଆସେମ୍ବ୍ଲି ଚାରିପଟେ ସୁରକ୍ଷା ଦୃଷ୍ଟିରୁ ପୂର୍ବ ସେସନମାନଙ୍କ ଭଳିଆ ଜୟଦେବ ଭବନଠାରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ RBI ଯାଏଁ ସେଟାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାହେଇଛି। କେବଳ ଅଫିସିଆଲ ମାନେ, ସେକ୍ରେଟେରିଏଟ୍ ଅଫିସିଆଲ ମାନେ ଏମର୍ଜେନ୍ସି ଭେହିକିଲ୍ ଏଲାଉ କରାଯିବ, ଅନ୍ୟମାନଙ୍କ ପାଇଁ ଅଲ୍ଟରନେଟ୍ ରୁଟ୍ର ବ୍ୟବସ୍ଥା କରାହେଇଛି। ପୂର୍ବ ବିଧାନସଭା ସମୟରେ କିଏ ଆତ୍ମହତ୍ୟା ଉଦ୍ୟମ କରିଥିଲା ତ ଆଉ କେହି ଆତ୍ମାହୁତି ଉଦ୍ୟମ କରିଥିଲେ, ଯାହାକୁ ନେଇ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।